ଗ୍ରାମବାସୀଙ୍କୁ ପ୍ରତାରଣା। 2000 ଟଙ୍କା ଦେବେ କହି ଠକି ଦେଲେ। କ୍ୱାରେଣ୍ଟାଇନ୍ ଅବଧି ସରିବା ପରେ ବି ମିଳିଲାନି ଟଙ୍କା। ହତାଶ ହେଲେ ବାହାର ରାଜ୍ୟରୁ ଫେରିଥିବା ଦାଦନ। ଦାଦନ ପ୍ରବଣ ଜିଲ୍ଲା ହେଉଛି ନୂଆପଡ଼ା। ପେଟ ପାଟଣ ପାଇଁ ବାହାର ରାଜ୍ୟକୁ ଯାଆନ୍ତି କାମଧନ୍ଦା ପାଇଁ। କରୋନା ଓ ଲକଡାଉନ ପାଇଁ ପୁଣି ଭିଟାପାଟିକୁ ଫେରିଥିଲେ ଏମାନେ। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ସଙ୍ଗରୋଧ କେନ୍ଦ୍ରରେ ବି ରହିଲେ। ସରକାର ପ୍ରତିଶ୍ରୁତି ଦେଇଥିଲେ ଅବଧି ଶେଷ କଲେ ସମସ୍ତଙ୍କୁ 2000 ଟଙ୍କା ଲେଖାଏଁ ପ୍ରଦାନ କରିବେ। କୋମନା ବ୍ଲକରେ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରୁ ବାହାରିବା ପରେ ପ୍ରବାସୀଙ୍କୁ ମିଳିନାହିଁ ଟଙ୍କା। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ନୋଡାଲ ଅଫିସରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ଧାଇଁ ଧାଇଁ ନୟାନ୍ତ ହେଲେଣି ଏମାନେ। ହେଲେ ଆଜି ମିଳିବ କାଲି ମିଳିବ କହି ଭୁଆ ବୁଲାଉଥିବା ଅଭିଯୋଗ ହୋଇଛି। ତେଲେଙ୍ଗାନା ଆମେ ଇଟ୍ ବନେଇ ଦେଇଥିଲୁ, ତାପରେ ହଠାତ୍ ବେମାର ଗୋଟେ ଆସିଗଲା, ତାପରେ ପଳେଇ ଆସିଲୁ ଏନ୍କେ। ସ୍କୁଲରେ 7 ଦିନ ରହିଲୁ, 7 ଦିନ ପରେ ଘରକେ ଆସିଲୁ, ଘରେ ବି 7 ଦିନ ରହିଲୁ। 7 ଦିନ ରହିଲା ପରେ ପଞ୍ଚାୟତ ପଠାମି ମା ବୋଲି କହିଲେ, ପଞ୍ଚାୟତକୁ ବି ଗଲୁ, କାହା ପତ୍ର କଲୁ, ପଇସା ପଇସି ନି ମିଳିଲା। 2000 ମିଳିବା ବୋଲି କରି ଏଇଟା ଦସ୍କସ୍ ଫସ୍କସ୍ ସବୁ କିଛି କଲୁ, ତାପରେ ଅନଲାଇନ୍ ତମର ନି ହେବାର ବୋଲାକୁ ମୋର ଶ୍ୱଶୁରଟା ମିଳିଲା, ମୋର ଦିଦିରଟା ମିଳିଲା, ମୋର ଶାଶୁରଟା ମିଳିଲା, ସବକରଟା ମିଳିଲା, ତାପରେ ଆମର 2 ଜଣଟା ନି ମିଳିବା, ହେଥିଲାଗି କିଛି ହେଉଛେ। ମୁଇଁ ବକେ ଥୋକେ ପାଣି ପିଇପି 3 ଦିନ ହେଲା ଆଜ୍ଞା, ଏତିକି ରହି 14 ଦିନ ଥିଲି ମୁଁ ଆଜ୍ଞା। 14 ଦିନ ଗୋଟେ ସରପଞ୍ଚ କରା 2000 ଟଙ୍କା ବୋଲେ ଆଜ୍ଞା, ସେ 2000 ଟଙ୍କା ସରପଞ୍ଚ ବି ଗୋଲ ଦିଶେ, ଇଓ ବି ଗୋଲ ଦିଶେ, ବିଲୁ ଆଜ୍ଞା ବି ଗୋଲ ଦିଶେ, ଆଜ୍ଞା ମୋତେ 2000 ଟଙ୍କା ମିଳିବା ନାହିଁ, ମୁଁ ଭୋଗେ ଥୋକେ ମରୁଛେ ଆଜ୍ଞା। ବର୍ତ୍ତମାନ ଦେଶରେ ଲକଡାଉନ ପରିସ୍ଥିତି ଥିବାବେଳେ କୌଣସି କାମ ନ ପାଇ ଘରେ ବସି ରହିଛନ୍ତି ଶ୍ରମିକମାନେ। ଆଶା ଥିଲା ସରକାର ଘୋଷଣା କରିଥିବା 2000 ଟଙ୍କା ପାଇଲେ କିଛି ଦିନ ଚଳିଯିବେ, ହେଲେ ସେମାନେ ଏବେ ହତାଶ। ନୋଡାଲ ଅଫିସର କହିଛନ୍ତି, ଆମ ପାଖରେ ଟଙ୍କା ନାହିଁ, ଟଙ୍କା ପାଇଁ ସରକାରଙ୍କୁ ମାଗିଛୁ। ସରପଞ୍ଚର ଉପରେ ତ ହେଲା ଯେ ସରପଞ୍ଚ ମୁଁ ହେଟା ନେଇ ଜାଣେ, ସେଟା ତ ମୁଁ କରିସାରିଛେ, ସେଟା ଗ୍ରାମ ସେବକ କହ, ସେ ଗ୍ରାମ ସେବକ କହିଲେ କ'ଣ ମୁଁ ସେଟା ନେଇ ଜାଣେ, ଏଇଟା ତ କିଛି ନାଇଁ ହେବା, ଏନ୍ତା ତ କରି ପକୁଛନ୍ ଆଜ୍ଞା, ଇଆଡ଼େ ସିଆଡ଼େ କିନ୍ଦୁଛୁ ଆମେ। ପଇସାଟା ତ ସବୁଦିନ ଦିଆ ହେଉଛେ, ଆଉ ମୋର ପାଖେ ଯାହା ରେକର୍ଡ଼ ହିସାବରେ ମୁଁ 545 ଉପରେ ଲୋକଙ୍କୁ ଦେଇସାରିଲି ନା ପଇସା, ଆଉ ଯାହା ଅଛେ ଧୀରେ ଧୀରେ ଫେସ୍ ଟୁ ଫେସ୍ ଚାଲୁଛେ। ପଇସାଟା ବି ଏକା ସାଙ୍ଗେ ନେଇ ଆସବାର ପଇସା, ଧୀରେ ଧୀରେ ସରକାର ଦେଉଛେ, ସେ ହିସାବରେ ଆମେ ଦେଉଛୁ। ତ କେତେ ଜଣଙ୍କର ଇଏ ଅଛେ କି ଯେନ୍ମାନଙ୍କର ମୋତେ ଯେନ୍ ଏକୁଟେନ୍ସ ରୋଲ୍ଟା ଦିଆ ହେଇଛେ, ତ ସେ ହିସାବରେ ଯାହାର ଏଥିରେ ରେଜିଷ୍ଟ୍ରେସନ୍ ଅଛେ, ନାଁ ମାନେ ଅଛେ, ତାକେ ଏକା ମୁଁ ଦେଉଛେ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଶ୍ରମିକମାନଙ୍କୁ ଆର୍ଥିକ ସହଯୋଗ ମିଳିବ ଏବଂ କେବେ ତାଙ୍କ ଦୁଃଖ ଦୂର ହେବ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଜର୍କ ଷ୍ଟୋଡିଙ୍ଗ।